ବିପଦ ଶୃଙ୍ଖଳ ଅବସ୍ଥାରେ ସେତୁ କେଉଁଠି ବାଡ଼ ଭାଙ୍ଗିଲାଣି ତ କେଉଁଠି ଗଛ ଉଠିଲାଣି ବିଭିନ୍ନ ସ୍ଥାନରେ ପୋଲ ଫାଟି ଆଁ କଲାଣି ଦୁର୍ବଳ ଅବସ୍ଥାରେ ସିଆରୋକଟ ସେତୁ ସେତୁର ମରାମତି କେବେ ଅଘଟଣ ଘଟିଲେ କିଏ ହେବ ଦାୟୀ ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ସଦର ଓ ଗୋପ ବ୍ଲକ ସୀମାନ୍ତରେ ଥିବା ସିଆରୋ ସେତୁ 2003 ମସିହାରେ ଜଳସେଚନ ବିଭାଗ ପକ୍ଷରୁ ପୁରୀ ସଦର ଗଡ଼ବିଙ୍ଗୁରା ପଞ୍ଚାୟତ ଅନ୍ତର୍ଗତ ବାୟା ମହାରଣା ଛକରେ ସିଆରୋକଟ ସେତୁ ନିର୍ମାଣ ହୋଇଥିଲା ଏହି ବ୍ରିଜ୍ ଉପରେ ପୁରୀ ସଦର ଗୋପ ଓ ନିମାପଡ଼ା ବ୍ଲକର ଲୋକେ ନିର୍ଭରଶୀଳ କିନ୍ତୁ ମରାମତି ଅଭାବରୁ ଏବେ ଏହା ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଛି ବର୍ଷା ଦିନରେ ଯେଉଁ ସମସ୍ୟା ଆମେ ଏଇ ଜାଗାରେ ଯେଉଁଭଳିଆ ସମ୍ମୁଖୀନ କରୁଛୁ ବସ୍ତାରେ ବ୍ରିଜ୍ରେ ବର୍ତ୍ତମାନ ବି ଆଣ୍ଠି ନେଖା ପାଣି ଆଉ ଗୋଟେ ଏତେ ସିଚୁଏସନ୍ ଖରାପ ହେଇ ଗାଡ଼ି ଆଧିରେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବାର ସମ୍ଭବ ନାହିଁ ତାହେଲେ ପାଣି ଫୁଲ୍ ହେଇଯାଉଛି ବର୍ଷା ବ୍ରିଜ୍ ଉପରେ ଟୋଟାଲ୍ ପାଣି ହେଇଯାଉଛି ଲୋକ ଜାଣିପାରୁନାହାନ୍ତି କେଉଁଠି ଖାଲ କେଉଁଠି ଢିପ ଦୁଇ ତିନି ଥର ଗାଡ଼ି ଆକ୍ସିଡେଣ୍ଟ ହେଇକି କାହାର ଗୋଡ଼ ଭାଙ୍ଗି ଯାଇଛି କାହାର ହାତ ଭାଙ୍ଗି ଯାଇଛି ମୁଣ୍ଡ ବି ଫାଟି ଯାଇଛି ଆମେ ତାଙ୍କୁ ଟେକିକି ନେଇକି ମେଡ଼ିକାଲ ବି ଆଜ୍ଞା ଯାଇଛୁ ବହୁତ ଲୋକ ଅଭିଯୋଗ କଲେ ଏମଏଲ୍ ଧରିକି ମନ୍ତ୍ରୀ ମିନିଷ୍ଟର ସବୁ ଧରିକି ଅଭିଯୋଗ କରିବା ଭିତରେ ଆମର ଏ ସତଟା ହେବାର ନାହିଁ ଏ ଯେଉଁ ପ୍ରକାର ଅବସ୍ଥା 50-60 ଖଣ୍ଡ ଗାଁର ମୌଜାର ଲୋକ ଚଳୁଛନ୍ତି ଏଠି ଏଠି 3-4ଟା ପଞ୍ଚାୟତ ବି ଚଳୁଛି ସବୁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ତାପରେ ମାଳତୀ ପାଟପୁଟୁ ଧରିକିରି ବଳଙ୍ଗା ଧରିକିରି ଇଆଡ଼େ ପୁରୀ ସଦର ଥାନା କୋଣାର୍କ ଏସବୁ ଲୋକ ବି ଯିବା ଆସିବା ସବୁ ପ୍ରକାର 2003 ମସିହାରେ ଯଦିଓ ଇଏ ବ୍ରିଜ୍ ତିଆରି କରାଯାଇଥିଲା କିନ୍ତୁ ବର୍ତ୍ତମାନ ଏତେ ଆର ଅସୁବିଧା ଯେ କିଛି ବର୍ଣ୍ଣନା କରିହେବନି ଏବଂ ଇଏ ପୁରୀ ଆଉ ଭୁବନେଶ୍ୱରର ମୁଖ୍ୟ ରାସ୍ତା କହିଲେ ଚଳେ ତଥାପି କିନ୍ତୁ ପ୍ରଶାସନ ଆଉ ସରକାରଙ୍କର ୟା ଉପରେ ଗୁରୁତ୍ୱ ଆଉ ଦାୟିତ୍ୱ ନାହିଁ ତେଣୁ ଇଏ ହାରାହାରି 25-30 ପଞ୍ଚାୟତ ଆଉ ପୁରୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଲୋକ ଯେତେ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରୀ ସଦର ଗୋପ ଓ ନିମାପଡ଼ା ବ୍ଲକର 12ଟି ପଞ୍ଚାୟତବାସୀ ଯାଆସ ପାଇଁ ଏହି ପୋଲ ଉପରେ ନିର୍ଭର କରିଥାନ୍ତି ତେବେ ପୋଲଟି ଦୁର୍ବଳ ହୋଇପଡ଼ିଥିବାରୁ କୌଣସି ଭାରି ଯାନ ଗଲେ ପୋଲଟି ଥରି ଯାଉଛି ଏପରିକି 2ଚକିଆ ଯାନ ମଧ୍ୟ ପୋଲ ଦେଇ ଯାତାୟତ କରିବାକୁ ନିରାପଦ ମଣୁନାହାନ୍ତି ନବକଳେବର ସମୟରେ ଯାନବାହନକୁ ଏହି ପୋଲ ଦେଇ ରୁଟ୍ ଡାଇଭର୍ଟ କରାଯାଇଥିଲା ରଥଯାତ୍ରା ସମୟରେ ମଧ୍ୟ ଏହି ପୋଲକୁ ଯାତାୟତ ପାଇଁ ବ୍ୟବହାର କରାଯାଇଥାଏ ଦୀର୍ଘ ବର୍ଷ ହେବ ପୋଲ ମରାମତି ହୋଇନଥିବାରୁ ଏହା ବିପଦ ସଂକୁଳ ହୋଇପଡ଼ିଛି ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପୋଲର ମରାମତି କରାଯାଉନି ପ୍ରଶାସନ କାହିଁକି ସେମାନେ ବହୁ ପରେ ଆମର ଜଳସମ୍ପଦବାଲା ଆସୁଛନ୍ତି ବନ୍ୟା ସମୟରେ SDO ମହାଶୟଙ୍କୁ ବହୁତ ଥର ଦେଖିଲୁଣୁ ଇଏ ଗଛ ପତ୍ର ଏମିତି ନଷ୍ଟ ହେଉଛି ଇଏ ବ୍ରିଜ୍ ଉପରେ ବି 4ଟି ବ୍ଲକର ନିର୍ଭର କରୁଛି କୋଣାର୍କଠାରୁ ଧରିକିରି ଗୋପ ନିମାପଡ଼ା ପର୍ଯ୍ୟନ୍ତ ପୁରୀ ସଦର ଏପଟେ ସତ୍ୟବାଦୀ ସାତସଙ୍ଗ ବଳଙ୍ଗା ପର୍ଯ୍ୟନ୍ତ ମାଳତୀ ପାଟପୁରୁ ସେଥିରେ ବି କନେକ୍ସନ୍ ଏ ରାସ୍ତାଟି ବହୁତ ଯାନବାହନ କନେକ୍ସନ୍ ହୋଇଯିବାରୁ ଯିବା ଆସିବା କରୁଛି ଏ ଅତି ଦୁର୍ବଳ ଅବସ୍ଥା ହୋଇଗଲାଣି ଏଥିରେ କୌଣସି ଚଳିବା ଅବସ୍ଥା ନାହିଁ ଫାଟିକିରି ସବୁ ନଷ୍ଟ ହୋଇଗଲାଣି ସବୁ ଠାକୁଠା ଏପର୍ଯ୍ୟନ୍ତ କିଛି ୟାର ରିପ୍ୟାରିଂ କିଛି କରୁନାହାନ୍ତି ଡିପାର୍ଟମେଣ୍ଟ ହେଲା ସରକାରୀ ଲୋକ ସେମାନେ ଅଛନ୍ତି ଟାଉନ୍ ମହଲ ସବୁ କରିବେ କେମିତି ତାଙ୍କର ରାସ୍ତା ସଫା କରିବେ ଏଠି ଜଗନ୍ନାଥ ମନ୍ଦିରର ଚାରିପଟ ଘର ଭଙ୍ଗା ହେଇ କେମିତି ସେଠି ନୂତନ ନବୀକରଣ କରାଯିବ ଅନ୍ୟ ଟାଉନ୍ ରୋଡ୍ ସାଇଡ଼୍ରେ ସେବା କରୁଛେ କିନ୍ତୁ ମଫସଲ ରାସ୍ତାକୁ କିଏ କନେକ୍ସନ୍ କରିବାକୁ ଚାହୁଁଛି ନାହିଁ ଆମେ ଅଭିଯୋଗ କରିଛୁ ଆମେ ଟୁଇଟ୍ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ କରିଥିଲୁ ତ ଆମକୁ କିଛି ରିପ୍ଲାଏ ଆସିଲାଣି ଆମର କି ଦାବି ଏଇଠି କିଛି ନାହିଁ ଆମ ଦାବି କହିବା କଥା କେମିତି ଲୋକ ସୁରକ୍ଷା ପାଇବେ ପ୍ରଶାସନ ସେଇଆ କରୁ ଆମର ଆଉ କିଛି ଆ ଉପରେ ଦାବି ନାହିଁ ଭୋଟ୍ ସମୟରେ ଆସୁଛନ୍ତି ଭୋଟ୍ ସମୟରେ ସେଇ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗାମୀ ହେଇଯିବ ଆମକୁ ଇଲେକ୍ସନ୍ ବାଲା ବି ଆସି ଚେକ୍ କରୁଛନ୍ତି ଯାଉଛନ୍ତି ସେ କଥା ସେଇଥିରେ ରହିଯାଉଛି ଆଜି ପର୍ଯ୍ୟନ୍ତ କିଛି ହେଇନି ଆମେ ଆ ପଦକ୍ଷେପ ପରସ୍ପରରେ ଆମେ NS କଭର କରିବୁ ପୋଲର ମରାମତି କେବେ ପ୍ରତିଦିନ ଶହ ଶହ ଲୋକ ଯାଆସ କରୁଥିଲେ ବି ପ୍ରଶାସନର ଦୃଷ୍ଟି ପଡ଼ୁନି କ'ଣ କୌଣସି ଅଘଟଣ ଘଟିବାକୁ ଅପେକ୍ଷା କରିଛି କି ପ୍ରଶାସନ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍